ମୁଁ ପଙ୍କଜ ଭୋଏ। ଆସନ୍ତା ଏପ୍ରିଲ ମାସ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଟ୍ରାଇନେସନ ସିରିଜରେ ଆମେ ଓଡ଼ିଶାରୁ 3 ଜଣ ସ୍ଥାନ ପାଇଛୁ। ଆଉ ଏହା ହେଇଥିବା ତୃତୀୟ ନାଗେଶ ଟ୍ରଫିର ନେଇକି ପରଫର୍ମାନ୍ସକୁ ନେଇକି ସିଲେକ୍ଟ ହେଇଛି। ଆଉ ବହୁତ ଖୁସିର କଥା ଯେ ସେ ବର୍ତ୍ତମାନ ନୂଆ ପ୍ଲେୟାର ଯେଉଁ ଆମର କାଳିଆ ଗତ ଥର ସିଲେକ୍ସନ ହେଇଥିଲା, ପୁଣି ସେ ଆଉ ଥରେ ଭାରତୀୟ ଦଳରେ ସ୍ଥାନ ପାଇଛି। ଆଉ ଆମର ଓଡ଼ିଶାର ବହୁତ ଭଲ ପ୍ରଦର୍ଶନ ହେଇଥିଲା, ଯେଉଁଥିପାଇଁ କି ଆମେ କେବି ଓଡ଼ିଶା 10 ଦିନର ଗୋଟେ ପ୍ରାକ୍ଟିସ୍ କ୍ୟାମ୍ପ ରଖିଥିଲା ଏବଂ ଆମେ ତୃତୀୟ ସଂସ୍କରଣରେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲୁ, ଯାହାଫଳରେ ଆମେ ବର୍ତ୍ତମାନ ଭାରତୀୟ ଦଳରେ ଓଡ଼ିଶାରୁ 3 ଜଣ ମନୋନୀତ ହେଇଛୁ। ଆଉ ବହୁତ ଖୁସିର ବିଷୟ କି ଏସିଆର ଟପ୍ ଟିମ୍ ଇଣ୍ଡିଆ, ପାକିସ୍ତାନ ଏବଂ ବାଂଲାଦେଶ ଗୋଟେ ମେଗା ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି ଏବଂ ଏଇଥିପାଇଁ ଆମେ 3 ଜଣ ସ୍ଥାନ ପାଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆଶା ରଖିଛୁ କି ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ପ୍ରଦର୍ଶନ କରିବୁ। ଧନ୍ୟବାଦ। ମୁଁ ମହମ୍ମଦ ଜାଫର ଇକବାଲ। ଆଉ ବହୁତ ଖୁସିର କଥା କି ଆମେ ଏପ୍ରିଲ 2ରୁ 8 ପର୍ଯ୍ୟନ୍ତ ହେବାକୁ ଯାଉଥିବା ତ୍ରିକୋଣୀୟ ଶୃଙ୍ଖଳା ଯେଉଁଥିରେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ପାର୍ଟିସିପେଟ୍ କରିବେ, ସେଥିରୁ ଆମେ 3 ଓଡ଼ିଆ, ପଙ୍କଜ, ମୁଁ ଆଉ କାଳିଆ ପ୍ରଧାନ, ଆମେ 3 ଜଣ ସ୍ଥାନ ପାଇଛୁ। ଆଉ ଆଶା କରିବି ଏ ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ହେବ। ଆଉ ସବୁଠୁ ବଡ଼ ଜିନିଷ ହେଉଛି କରୋନା ପରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଗୋଟେ ଆନ୍ତର୍ଜାତୀୟ ସିରିଜ୍ ଖେଳିବାକୁ ଯାଉଛି। ଆଉ ମୁଁ ସେଥିପାଇଁ ବହୁତ ଖୁସି କି ଆମେମାନେ ଦେଖୁଛୁ ଆମର ସାଧାରଣ ଟିମ୍ ବିରାଟ କୋହଲିଙ୍କ ଟିମ୍ ଯେତେବେଳେ ଖେଳୁଛନ୍ତି ବାରମ୍ବାର ଅନେକ ଟୁର୍ଣ୍ଣାମେଣ୍ଟ ଖେଳିସାରିଛନ୍ତି, ଆମେ ପ୍ରଥମ ଥର ପାଇଁ ଖେଳିବାକୁ ଯାଉଛୁ ଟୁର୍ଣ୍ଣାମେଣ୍ଟ। ସେଥିପାଇଁ ମୁଁ କ୍ୟାବି କ୍ରିକେଟ୍ ଆସୋସିଏସନ୍ ଫର୍ ଦି ବ୍ଲାଇଣ୍ଡ ଇନ୍ ଇଣ୍ଡିଆ ଆଉ କ୍ୟାବି ଓଡ଼ିଶା ଯିଏ ଆମକୁ ଭଲ ପ୍ଲାଟଫର୍ମ ଦେଇଛି, ଭଲ ପ୍ରାକ୍ଟିସ୍ କରାଇଛି ଆଉ ଯାହାଦ୍ୱାରା ଆମେ ପରଫର୍ମ କରିକି ଆଜି ସ୍ଥାନ ପାଇଛୁ। କ୍ୟାବି ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି ଆମକୁ ପ୍ରସ୍ତୁତ କରିଥିବାରୁ ଇଣ୍ଟରନ୍ୟାସନାଲ୍ ପ୍ଲେୟର ଟିମ୍ରେ ସିଲେକ୍ଟ ହେବା ପାଇଁ। ତ ଓଭରଅଲ୍ ମୁଁ ଆଶା କରିବି କି ଆମର ଟିମ୍ଟି ବହୁତ ଷ୍ଟ୍ରଙ୍ଗ୍ ଅଛି, ଏଥର ବହୁତ ଭଲ ଟିମ୍ ସିଲେକ୍ଟ ହେଇଛି। ଏଥିରେ କିଛି 3 ଜଣ ନ୍ୟୁ କମର୍ସ ବି ଅଛନ୍ତି, କାଳିଆ ଯଦିଓ ନ୍ୟୁ କମର୍ ନୁହଁ କିନ୍ତୁ ସେ ନେପାଳ ସହିତ ଗୋଟିଏ ଟୁର୍ଣ୍ଣାମେଣ୍ଟ ଖେଳିଛି, ଯଦି ଆମେ କାଳିଆକୁ ନେବା ତାହେଲେ 4 ଜଣ ନୂଆ ପ୍ଲେୟାର ଇଣ୍ଡିଆ ଟିମ୍ରେ ଏଥର ଖେଳୁଛନ୍ତି। ତ ସେଥିପାଇଁ ଗୋଟେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେବ, ଗୋଟେ ୟଙ୍ଗଷ୍ଟର୍ସ ଆଉ ଏକ୍ସପିରିଏନ୍ସ ପ୍ଲେୟାରମାନଙ୍କର ଗୋଟେ ମିକ୍ସଚର୍ ହେଇଛି ଆଉ ଟିମ୍ଟି ଖୁବ୍ ଭଲ କମ୍ପୋଜ୍ ହେଇଛି। ତ ଆଶା କରିବା ଭଲ ଟୁର୍ଣ୍ଣାମେଣ୍ଟ ହେବ ଏବଂ ମୁଁ ନିଶ୍ଚୟ ଅପିଲ୍ କରିବି ଆମର ଓଡ଼ିଶାବାସୀମାନଙ୍କୁ, ସେମାନଙ୍କର ଆଶୀର୍ବାଦ ଥାଉ, ଆମେ ଓଡ଼ିଆ ପ୍ଲେୟାରମାନେ ବି ଭଲ ପରଫର୍ମ କରୁ ଆଉ ଇଣ୍ଡିଆ ବିଜୟୀ ହଉ। ଥ୍ୟାଙ୍କ ୟୁ। ମୋ ନାଁ କାଳିଆ ପ୍ରଧାନ। ଯାହା ହଉ ମୁଁ ଦ୍ୱିତୀୟ ଥର ପାଇଁ ଭାରତ ଦଳରେ ସିଲେକ୍ସନ୍ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଏଇ ଟ୍ରାଏଙ୍ଗଲ୍ ସିରିଜ୍ଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆ ପୂର୍ବରୁ ମୁଁ ନେପାଳ ସିରିଜ୍ ଖେଳିଥିଲି, ଯାହା ମାନେ ତାପରେ ମୁଁ ସେକେଣ୍ଡ ଟାଇମ୍ ଏଇଠି ଟ୍ରାଏଙ୍ଗଲ୍ ସିରିଜ୍ରେ ସିଲେକ୍ସନ୍ ହେଇଛି। ଆଉ ଏମିତି ଏଥିରେ 3ଟି କଣ୍ଟ୍ରି ଭାଗ ନେଇଛନ୍ତି, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ। ଆଉ ଏସିଆରେ ତ ମାନେ ବଡ଼ ଫାଷ୍ଟ ଇଣ୍ଡିଆ, ତାପରେ ସେକେଣ୍ଡ କହିବାକୁ ଗଲେ ପାକିସ୍ତାନ, ବାଂଲାଦେଶ। ବହୁତ କମ୍ପିଟେଟିଭ ମାନେ 2ଟି ଏକ ଟିମ୍, ତାଙ୍କ ଏଗ୍ନେଷ୍ଟରେ ଖେଳିବା ପାଇଁ ବହୁତ ମୋତେ ସୁଯୋଗ ମିଳିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆ ପୂର୍ବରୁ ମାନେ ଜାଫର ଭାଇ, ପଙ୍କଜ ଭାଇ ଯେଉଁମାନେ କି ୱାର୍ଲଡ଼ କପ୍ ଖେଳିସାରିଛନ୍ତି ଏଇ 2 ଦେଶ ଏଗ୍ନେଷ୍ଟରେ, ଆଉ ସେମାନଙ୍କ ସହିତ ମୁଁ ଅଛି, ମୋତେ ବି ବହୁତ ଖୁସି ଲାଗୁଛି। ଆଉ